ଯେତେବେଳେ ଉପନିର୍ବାଚନ ହେଉଛି, ଉପନିର୍ବାଚନରେ ଯେତେବେଳେ ତାଙ୍କର ବିଧାୟକ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, ଝାରସୁଗୁଡ଼ାବାସୀଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ତାର ସମାଧାନ କରିବେ ବୋଲି ଆଶା ଥିଲା। ଆଜି ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଏବଂ ଏଠି ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ବା ସ୍ପଷ୍ଟ ରୂପେ କହିଲେ ଚେତାବନୀ ଦେବା ପାଇଁ ଆଜି ଚାହୁଁ ଯେ ମଙ୍ଗଲ ବଜାର ହସ୍ପିଟାଲ ଯେଉଁଟା ଝାରସୁଗୁଡ଼ାର ପ୍ରାଣକେନ୍ଦ୍ର, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଝାରସୁଗୁଡ଼ା ବ୍ଲକ, ଇଏ ଅଞ୍ଚଳର ସାଧାରଣ ଲୋକଙ୍କର ଯେଉଁଟା ଜୀବନରେଖା, ସେ ମଙ୍ଗଲ ବଜାର ହସ୍ପିଟାଲକୁ ରାଜ୍ୟ ସରକାର ଯେତେବେଳେ ଉଠେଇ ନେଲେ ଏଠୁ ମୁଖ୍ୟ ଚିକିତ୍ସାଳୟକୁ ଝାରସୁଗୁଡ଼ାରୁ ବାହାରକୁ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଗୋଟେ 100 ବେଡେଡ଼ ଅର୍ବାନ୍ CHC କରାଯିବ କହିକିରି। ମୁଁ ପୁଣି ଥରେ ଆଜି ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯଦି ଅତି ଶୀଘ୍ର ମଙ୍ଗଲ ବଜାର ହସ୍ପିଟାଲକୁ ଅର୍ବାନ୍ CHC ଘୋଷଣା କରିକି ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଚାଲୁ କରାନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଝାରସୁଗୁଡ଼ାବାସୀ ଏକ ବଡ଼ ଆନ୍ଦୋଳନ ଏଠି ଆନ୍ଦୋଳନ କରାଯିବ ଏବଂ ସରକାରଙ୍କ ବିରୁଦ୍ଧରେ ଏକ ବଡ଼ ଜନ ଆନ୍ଦୋଳନ ଏଠି ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ। ଆଜି ସରକାରଙ୍କର ସେହି ପ୍ରପର୍ଟି, ପବ୍ଲିକ ପ୍ରପର୍ଟି ଆଜି କେଉଁଭଳି ଭାବରେ ବ୍ୟବହାର ହେଉଛି ସହର ମଝିରେ, ଆଜି ସାଧାରଣ ଲୋକ ସେ ରାସ୍ତାରେ ଯିବା ପାଇଁ ଭୟଭୀତ ହେଉଛନ୍ତି। ସବୁ ପ୍ରକାର ଅସାମାଜିକ କାର୍ଯ୍ୟ, ବେଆଇନ କାର୍ଯ୍ୟର ଆଜି ଆଠଦାସ ତଳି ପଲଟି ଯାଇଛି ଯେଉଁ ପୁରୁଣା ହସ୍ପିଟାଲ ଥିଲା। ତେଣୁ ତାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଅର୍ବାନ୍ CHCରେ 100 ବେଡେଡ଼ ହସ୍ପିଟାଲ କରାଯାଉ ଏବଂ ଝାରସୁଗୁଡ଼ାବାସୀଙ୍କ ପ୍ରତି ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ନିର୍ବାହ କରନ୍ତୁ। ଦ୍ୱିତୀୟ କଥା ହେଲା, ଖବରକାଗଜ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ DMA ଫଣ୍ଡରୁ ଝାରସୁଗୁଡ଼ାରେ ଗୋଟିଏ ହାର୍ଟ ହସ୍ପିଟାଲ ହୋଇଛି। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଜିଲ୍ଲାରେ ଏକ ବଡ଼ ଆର୍ଥିକ ବ୍ୟବସ୍ଥା, ଜିଲ୍ଲାକୁ ସ୍ୱାବଲମ୍ବନ କରିବା ପାଇଁ ଏକ ବଡ଼ ଆର୍ଥିକ ବ୍ୟବସ୍ଥା ନରେନ୍ଦ୍ର ମୋଦି ସରକାର କରିଥିଲେ। ଆଜି 9 ବର୍ଷ ପୂର୍ତ୍ତିରେ ଇଏ ଆଦିବାସୀ ଇଏ ଯେଉଁ ବ୍ୟବସ୍ଥା କରିଥିଲେ ଆର୍ଥିକ ବ୍ୟବସ୍ଥା, ତା ପାଇଁ ଆମେ ଝାରସୁଗୁଡ଼ା ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେଉଁ DMA ପଇସାରେ ହାର୍ଟ ହସ୍ପିଟାଲ ହେଲା, ସେ ହାର୍ଟ ହସ୍ପିଟାଲ ଆଜି ଖବରକାଗଜ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଆଜି ସେ ହାର୍ଟ ହସ୍ପିଟାଲରୁ ଗୋଟେ ଗୋଟେ ଜିନିଷ କୁଆଡ଼େ ଏଠୁ ସିଫ୍ଟ ହେଉଛି। ତାହା ସତ କି ମିଛ ଆମେ ଜାଣିନାହୁଁ। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ଯେ ଏ କଥାର ସ୍ପଷ୍ଟୀକରଣ ଝାରସୁଗୁଡ଼ାବାସୀଙ୍କ ଉପରେ ରଖନ୍ତୁ। ଯେଉଁ ପଇସା ଝାରସୁଗୁଡ଼ା ଲୋକଙ୍କର ପଇସା, ଯେଉଁ ପଇସା ଝାରସୁଗୁଡ଼ା ଜିଲ୍ଲାର ପଇସା, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଯୋଜନା ଫଳରେ DMA ଫଣ୍ଡରେ ଯେଉଁ ବହୁ ପ୍ରତୀକ୍ଷିତ ହାର୍ଟ ହସ୍ପିଟାଲ ଝାରସୁଗୁଡ଼ାରେ ହେଇଛି, ତାକୁ ତ କାର୍ଯ୍ୟକ୍ଷମ କରାଇବା ପାଇଁ ରାଜ୍ୟ ସରକାର କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଏଠି ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଉ କହିକିରି, ଗୋଟେ ପଟେ ଏଠି କାର୍ଯ୍ୟକ୍ଷମ କରିପାରୁନାହାନ୍ତି, ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାର ପଇସାରେ ଯେଉଁ ହାର୍ଟ ହସ୍ପିଟାଲ ହେଉଛି, ଆମେ ଖବରକାଗଜ ମାଧ୍ୟମରେ ଜାଣୁଛୁ ଯେ ତାର ଗୋଟେ ଗୋଟେ ଜିନିଷ କୁଆଡ଼େ ଏଠୁ ସିଫ୍ଟ ହେଉଛି। ତାହା ସତ କି ମିଛ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ରାଜ୍ୟ ସରକାର କେବେ ସୁଦ୍ଧା ଏ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ କରେଇବେ ତାକୁ ମଧ୍ୟ ଘୋଷଣା କରନ୍ତୁ, ନଚେତ ଯଦି କରିପାରିବେନି ତାହେଲେ ମଧ୍ୟ ତାକୁ ଘୋଷଣା କରନ୍ତୁ, ନହେଲେ ଇଏ ହାର୍ଟ ହସ୍ପିଟାଲକୁ କେନ୍ଦ୍ର ସରକାରକୁ ହସ୍ତାନ୍ତର କରନ୍ତୁ। ଆମେ ସମସ୍ତେ କେନ୍ଦ୍ର ସରକାର ପାଖରେ ଅନୁରୋଧ କରିକି ଏ ହାର୍ଟ ହସ୍ପିଟାଲକୁ କିଭଳି ଭାବରେ ପବ୍ଲିକ PPP ମୋଡ଼ରେ କାର୍ଯ୍ୟକ୍ଷମ କରାଯିବ ତାର ବ୍ୟବସ୍ଥା କରିବୁ। ଯଦି ରାଜ୍ୟ ସରକାର ଅପାରଗ, ରାଜ୍ୟ ସରକାରଙ୍କର ଝାରସୁଗୁଡ଼ା ପ୍ରତି ଏମିତି ହିଁ ଆନ୍ତରିକତା ନାହିଁ,